आपण गाड़ी जबत करिया संगरे तांगा नारे एफआर करा जाउची फाइन कलेक्शन करा जाउची आरटीओ को हैंडओवर करा जाउची एवं जार अनइंसुर्ड व्हीकल होउची तको आमे कोर्ट को क्लियर दउ आमर सिंग पर्टिकुलर प्लेस नै आमर जोटा एंट्री पॉइंट शहर रहिला चारटा से चारटा संगे संगे टाउन भीतर सरप्राइज चेकिंग चली आउ जो जगह गुड़ाक बीच रोड वीआईपी रोड बलगंडी रोड नवकलेवर रोड जो गुड़ाक बेस भल्नरेबुल अच्छा मिसिक करता तालबणिया रोड यही समस्त जगह गुड़ाक फोकस कराकिंग मोटरसाइकल पार्टिकुलरली बुलेट रे आमर मोडिफाइड साइलेंसर लगेकि जोटा आम शब्द प्रदूषण होता आउ बहुत आवाज करूला जोटा आमर साधारण जनसाधारण स्मृतिकट होता वरिष्ठ नागरिक जो मैंने सीनियर सिटीजन तर स्वास्थ्यगत समस्या सृष्टि होता आखिर रखी एसपी साहब को निर्देश क्रमे आम पूरी टाउन में जीक मोडिफाइड साइलेंसर लगी उच्च शब्द से मोटरसाइकिल साइलेंसर लगे जावासिया करें गोटे स्पेशल एनफोर्समेंट होता बर्तमान आम नौटा आठटा बुलेट आ गोटे यामा बाइक सीज कर मेकानिक डाकि जो मोडिफाइड साइलेंसर लगे ତାଙ୍କୁ ବାହାର କରାହେଇଛି ଆଉ ଆମେ ଆରଟିଓଙ୍କୁ ଚିଠି ଲେଖିଛୁ ଆରଟିଓ ଏ ଗାଡ଼ିକୁ ଆମେ ସିଜ୍ କଲା ପରେ ତାଙ୍କୁ ହ୍ୟାଣ୍ଡ ଓଭର କରିଛୁ ତାଙ୍କ ଏଗ୍ନେଷ୍ଟରେ ଗାଡ଼ି ଓନର ଆଉ ଗାଡ଼ି ଏଗ୍ନେଷ୍ଟରେ ନେସେସରି ଆକ୍ସନ ଯାହା ଥିବ ସେଇଟା ଆକର୍ଡିଂଲି ଆରଟିଓ ନେବେ ଆଉ ଆମେ ଆପଣମାନଙ୍କ ମାଧ୍ୟମରେ ଜଣାଇଦେବାକୁ ଚାହୁଁଛେ କୌଣସି ଏଇଭଳି ଯେଉଁଟା କମ୍ପାନୀ ସାଇଲେନ୍ସର ବ୍ୟତିରେକ ଯେଉଁମାନେ ମୋଡିଫାଏଡ୍ ସାଇଲେନ୍ସର ଲଗେଇବେ ଏଇଭଳି ଉଚ୍ଚ ଶବ୍ଦରେ ସାଇଲେନ୍ସର ବ୍ୟବହାର କରି ସହରରେ ପଇଁତରା ମାରିବେ ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଗାଡ଼ିର ଗାଡ଼ି ସଂଘର୍ଷ ଗାଡ଼ିର ମାଲିକଙ୍କ କିମ୍ବା ଗାଡ଼ି ଚଳାଉଥିବା ଚାଳକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ତତ୍ ସଙ୍ଗେ ସଙ୍ଗେ ଆମର ଯେଉଁ ଏନ୍ଫୋର୍ସମେଣ୍ଟ ଚାଲିଛି ମଧ୍ୟ ଗାଡ଼ି ଚାଳନ ଏବଂ ଅନ୍ୟ ଉପରେ ଆମର ବର୍ତ୍ତମାନ ସୁଦ୍ଧା 3130 କେସ୍ ହେଇଛି ଡିଫରେଣ୍ଟ ଟାଇପ୍ର ସେଥିରୁ ଡ୍ରଙ୍କେନ୍ ଡ୍ରାଇଭିଂରେ କେସ୍ ହେଇଛି ଆମେ ଏଫ୍ଆଇଆର୍ କରିଛୁ ଯେଉଁମାନେ ବେପରୁଆ ଦୃପ୍ତ ଭାବରେ ମଦ ଖାଇ ଗାଡ଼ି ଚଲାଉଥିଲେ 8 ଜଣଙ୍କ ବିରୁଦ୍ଧରେ ଆଉ ଆମର ଫାଇନ୍ କଲେକ୍ସନ୍ ହେଇଛି 16,15,500 ଟଙ୍କାର ଆମର ଏଇ ଯେଉଁ ଦୃପ୍ତ ବେପରୁଆ ଗାଡ଼ି ଚାଳନା ଏଇ ୟୁଥ୍ ମାନେ ଯେଉଁଭଳି ଯେଉଁ ଗାଡ଼ି ଚାଲୁଛନ୍ତି ଟାଉନ୍ ସାରା ଆଉ ଅନ୍ୟମାନଙ୍କର ମାନେ ଯାତାୟାତରେ ବ୍ୟାଘାତ ସୃଷ୍ଟି କରୁଛନ୍ତି କିମ୍ବା ଟ୍ରିପଲ୍ ରାଇଡ଼ିଂ ଆଉ ମଧ୍ୟ ଗାଡ଼ି ଚାଳନା ଆଉ ବିନା ହେଲମେଟ୍ ଆଉ ଅନ୍ଇନସ୍ୟୁର୍ଡ ଭେହିକିଲ୍ ଆମର ରଙ୍ଗ ପାର୍କିଂ ରେଡ୍ ଜୋନ୍ ରେଡ୍ ଲାଇଟ୍ ଜମ୍ପ କଲେ ମୋବାଇଲ ଫୋନ୍ ଡ୍ରାଇଭିଂ ପାର୍ଟିକୁଲାରଲି ମୋବାଇଲ ଫୋନ୍ ୟୁଜ୍ କରିକି ଡ୍ରାଇଭିଂ କରୁଥିଲେ ତାଙ୍କ ବିରୁଦ୍ଧରେ ଆମେ ବର୍ତ୍ତମାନ ସୁଦ୍ଧା 3130 କେସ୍ ହେଇଛି 16,15,500 ଫାଇନ୍ କଲେକ୍ସନ୍ ହେଇଛି ଆଉ 9 କେସ୍ ତାଙ୍କ ବିରୁଦ୍ଧରେ ଯେଉଁମାନେ ମଦ ଖାଇକିରି ପୁଣି ବେପରୁଆ ଭାବରେ ଗାଡ଼ି ଚଲାଇଥିଲେ ଜନଜୀବନ ପ୍ରତି ବିପଦ ସୃଷ୍ଟି କରିଥିଲା ସେଭଳି 9 କେସ୍ ହେଇଛି ଆଗାମୀ ଦିନରେ ଏଇ ଡ୍ରାଇଭ୍ ଚାଲୁ ରହିବ ଆମର ସେମିତି ପାର୍ଟିକୁଲାର ପ୍ଲେସ୍ ନାହିଁ ଆମର ଯେଉଁଟା ଏଣ୍ଟ୍ରି ପଏଣ୍ଟ ସହର ରହିଲା ଚାରିଟା ସେ ଚାରିଟା ସଙ୍ଗେ ସଙ୍ଗେ ଟାଉନ୍ ଭିତରେ ସରପ୍ରାଇଜ୍ ଚେକିଂ ଚାଲିଛି ଆଉ ଯେଉଁ ଜାଗା ଗୁଡ଼ାକରେ ବିଚ୍ ରୋଡ୍ ଭିଆଇପି ରୋଡ୍ ବଳଗଣ୍ଡୀ ରୋଡ୍ ନବକଳେବର ରୋଡ୍ ଯେଉଁ ଗୁଡ଼ାକରେ ବେଶୀ ଭଲନେରେବୁଲ୍ ଅଛନ୍ତି ଏଇଭଳି ମିସିକ୍ କରୁଛନ୍ତି ତା ସହ ତାଳବଣିଆ ରୋଡ୍ ଏଇ ସମସ୍ତ ଜାଗା ଗୁଡ଼ାକରେ ଫୋକସ୍ କରାହେଉଛି ଚେକିଂ ଆପଣ ଗାଡ଼ି ଜବତ କରିବା ସାଙ୍ଗରେ ତାଙ୍କ ନାଁରେ ଏଫ୍ଆଇଆର୍ କରାଯାଉଛି ଫାଇନ୍ କଲେକ୍ସନ୍ କରାଯାଉଛି ଆରଟିଓ କୁ ହ୍ୟାଣ୍ଡଓଭର କରାଯାଉଛି ଏବଂ ଯାହାର ଅନ୍ଇନସ୍ୟୁର୍ଡ ଭେହିକିଲ୍ ହେଉଛି ତାକୁ ଆମେ କୋର୍ଟକୁ କ୍ଲିୟର୍ ଦେଉଛୁ ନିଶ୍ଚିତ ଭାବରେ ଆମେ ଆରଟିଓଙ୍କୁ ଚିଠି ଲେଖିଛୁ ଏ ବିଷୟରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଯେଉଁମାନେ ମୋଡିଫାଇଡ୍ ସାଇଲେନ୍ସର ବିକୁଛନ୍ତି ସେଇଟା ବେଆଇନ ଆମେ ସେ ଯେଉଁମାନେ ଆଣୁଛନ୍ତି ବିକ୍ରି କରୁଛନ୍ତି ସେମାନଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।